हेलो हाय फ्रेंड्स नमस्कार जय जगन्नाथ सांग मैंने मोर न्यू फ्रेश ब्लॉग को आपण वेलकम भिडियोटी शेष पर्यटन देखो आशा कर आपण को ये भिडियोटी निहाती आपण मन को छुईब चलतु देखिए देखु एटा ठाकुरंकर आम जो ठाकुर आम पूजा करूँ से ठाकुरंकर निगमानंद ठाकुरंकर सम्मेलन को जाउछंती ठाकुर एबे देखिपे रथरे बसिकी जाउछंती। देखंतु केते लोकंकर गहली एबे देखिपे आहरी आगो को शेष पर्यंत भिडियोटी देखंतु आगु आगु कौन कौन होची मु आपन माने सब कुछ शेयर करी देखिपे दुर्गा रूप जन धरछंती ठाकुर आसीबे बोली से एमती वेश धरछंती ठाकुर आसुचंती पछपटू देखो रथ देखिपे ये सम्मेलन आमर पड़ा पुरी रे पुरी प्रॉपर पुरी नुहे पुरी पाखापाखि पड़ा देखिए केते माँ और भाई मैंने अच्छा देखिए पताका सब उड़ूचे जयगुरु पताका ठाकुर जयगुरु ठाकुर दु प्रकार अच्छा गोटे निगमानंद गोटे अनुकूल चंद्र आमर निगमानंद ठाकुर देखो सब कैंप माँ मान कैंप भी अच्छे भाई मान कैंप आर पटे अच्छे माँ मान कैंप को ठाकुर बुलवाक आसते भितर को ठाकुर सबकि बुलिकी देखिए देखो ठाकुर को आनुंट देखो ठाकुर आसुँच कैंप भितर को माने जो मैंने माँ मैंने कैंप को आसुँच सब कैंप पड़ी माँ मानकर भाई मानकर अलग अलग सब कैंप सब किसी सुविधा अच्छे देखते माँ मान कैंप ठाकुर भी आसुँच बुलवा ठाकुर को तो देखार सुजोग सब मिले जेहेतु मिली निजक धन्य मन कर भाग्य थे ठाकुर देखा मिले पुणी एत पाखर सुजोग सब आसेनि जावाक एठी गोटे माहौल सृष्टि हो जाए देखो केते लोक देखा समस्ते केते खुशी आपन को एका बोली कमी केबे भी लगेनि ठाकुर सहित एत लोक माँ और भाई मान सहित रे आपको मैंने आसवाक ही इच्छा ही हेनी सेठू आसाला घर को सब खाली खाली फिल हे सब देखो ठाकुर आसमान भी पाखर देखा दूसरी बहुत खुशी लगे ठाकुर पाखर देखिए देखो मुरुज सब गरम पड़ी ठाकुर जीवे जो आसिले कैंप भितर को से पड़ी सब मुरुज पड़ते सन्ध्या आरती चली ठाकुर
ସନ୍ଧ୍ୟା ଆଳତି ଏବେ ସରିଲାଣି। ଆପଣଙ୍କୁ ମୁଁ କିଛି ସର୍ଟ ସର୍ଟ ଭିଡ଼ିଓ ଦେଖାଇ ଦେଉଛି, ଅଳ୍ପ କିଛି। ଠାକୁରଙ୍କୁ ଫୁଲରେ କେମିତି ସଜାଇଛନ୍ତି, କେତେ ଲୋକ ଦେଖିପାରୁଥିବେ। ଦେଖନ୍ତୁ ମାଆମାନେ ପ୍ରବଳ ଲୋକ ହେଠି, ବହୁତ ମାତ୍ରାରେ ଆସିଥିଲେ। ବର୍ଷକୁ ଯେହେତୁ ଥରେ ସୁଯୋଗ ମିଳେ, କେହି ତ ହାତ ଛଡ଼ା କରିବାକୁ ଚାହାନ୍ତିନି। ହୁଏତ କାହାର ସୁବିଧା ଅସୁବିଧା କହିବେ ହଉନି। ଦେଖନ୍ତୁ ଏଠି ମୁରୁଜ ସବୁ କେମିତି ପଡ଼ିଛି, ଏପଟେ ଆସିବେ ବୋଲି ପୁଣି ଏପଟେ ଦେଖିପାରୁଥିବେ କେତେ ଗାଡ଼ି ମାଆମାନେ ସବୁ ଠିଆ ହେଇଛନ୍ତି। ଏଠି ସବୁ ରଙ୍ଗ ସୁବିଧା ବି ଅଛି। ଏଠି ରୋଷେଇ ଚାଲିଛି, ଶହ ଶହ ଲୋକ, ବହୁ ମାତ୍ରାରେ ଲୋକ। ଆପଣମାନଙ୍କୁ ତ ଦେଖେଇଲି, ସମସ୍ତଙ୍କ ପାଇଁ ଏଠି ରୋଷେଇ ଚାଲିଛି। କେବେ ବି ଅଭାବ ପଡ଼େନି ଠାକୁରଙ୍କ ସ୍ଥାନରେ, ସବୁକିଛି ସବୁବେଳେ ଫୁଲଫିଲ୍ ହିଁ ଥାଏ। ଯେତେବେଳେ ବି ଆପଣ ଯିବେ ସେତେବେଳେ ହିଁ ପ୍ରସାଦ ସେବନ କରିପାରିବେ। ସବୁବେଳେ ଅଭାବ ବୋଲି ଜିନିଷ ଗୋଟେ ଠାକୁରଙ୍କ ପାଖରେ ନାହିଁ। ପୁରା ପାଖର ଷ୍ଟେଜ୍ ଉପରକୁ ପ୍ରଣାମ କରିବାକୁ ସମସ୍ତେ ଆସିଛୁ ମାଆମାନେ। ଏମାନେ ଦେଖାଉଛି ମୋ ପାଖରୁ ପୁରା ଏଠି ପ୍ରସାଦ ସେବନ ଫାଷ୍ଟ ଦିନ ଏମିତି ହେଇଥାଏ। ଭାତ, ଅନ୍ନ, ଡାଲମା ଆଉ ସବୁ ରଙ୍ଗ ମିକ୍ସ ଘାଣ୍ଟ, ଗୋଟେ ଶାଗ ପଡ଼ିକି, ଖଟେଇ, ବନ୍ଧାକୋବି ଘାଣ୍ଟ, ଫୁଲକୋବି ତରକାରୀ, ଲଙ୍କା ଲୁଣ। ଦେଖନ୍ତୁ ଶାଳ ପତ୍ରରେ ଖାଇବାର ମଜା କିଛି ଅଲଗା। ଆହୁରି ଶେଷକୁ ପାଏସଟା ଦେଲେ, ମୁଁ ଆପଣଙ୍କୁ ଦେଖାଇ ପାରିନାହିଁ। ତାପର ଦିନର ଆଇଟମ୍ କରିଥିଲେ ଭାତ, ଡାଲି, ଘାଣ୍ଟ, ପନିର, ପାଏସ, ପାମ୍ପଡ଼, ମିଠା। ସରି ପାମ୍ପଡ଼ କରିଥିଲେନି। ଦେଖନ୍ତୁ ଏଠି ସବୁ ରଙ୍ଗ ବ୍ୟବସ୍ଥା ଅଛି, ମେଡ଼ିସିନ କତରୁ ଆରମ୍ଭ କରିକି ଲୁଗା। ଏଠି ଦେଖାଉଛି, ଆପଣ ମୁହଁ ଜୁମ୍ କରି ଟିକେ ଲୁଗା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ମେଡ଼ିସିନ ବି ଅଛି। ଆଳତି ଚାଲିଛି। ଫୁଲରେ ସଜା ହେଇଛି ଠାକୁରଙ୍କୁ, ସବୁକିଛି ଫୁଲରେ ହିଁ ମାରିଛି। କେମିତି ଲାଗୁଛି? ଯେଉଁମାନଙ୍କୁ ଭଲ ଲାଗୁଛି ନିହାତି ଜୟଗୁରୁ ବୋଲି ଲେଖନ୍ତୁ। ମୋର ଆଶା ଆପଣମାନଙ୍କୁ ନିହାତି ଠାକୁର ସବୁବେଳେ ଖୁସିରେ ହିଁ ରଖିବେ। ଆଳତି ଚାଲିଛି, ମୁଁ ଅଳ୍ପ ଅଳ୍ପ କିଛି ଦେଖାଉଛି। ପୁରା ଭିଡ଼ିଓ କଲେ ଲଙ୍ଗ୍ ବେଶୀ ହେଇଯିବ, ସେଥିପାଇଁ ହାଲକା କିଛି ଆପଣଙ୍କୁ ଅଳ୍ପ ଅଳ୍ପ କିଛି କରି ଦେଖାଇ ଦେଉଛି।
ଆହୁରି ଭିତରେ ଆସିବାଟା ବହୁତ କିଛି ଭଲ ହେବ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଦେଖନ୍ତୁ ସମୁଦ୍ର କୂଳକୁ ଆମେ ବୁଲିବାକୁ ଆସିଛୁ ସମସ୍ତେ ମିଶିକି, ଦେଖିପାରୁଥିବେ କେତେ ସୁନ୍ଦର ଜୁଆର ଆସିଛି ନା ସମୁଦ୍ରରେ। ବହୁତ ଖୁସି ଲାଗୁଛି। ସମୁଦ୍ର କୂଳକୁ ଗଲା ପରେ ଆଉ ଇଚ୍ଛା ହିଁ ହେଉନି ଘରକୁ ଆସିବାର। ଘର କଥା ବି ସେଠି କିଛି ବି ମନେ ପଡ଼ୁନି। ଦେଖିବା ଦେଖନ୍ତୁ କେତେ ଜୋରରେ ଜୁଆର ଆସୁଛି, ସମସ୍ତେ ଗାଧଉଛନ୍ତି। ଆମେ ଜଗନ୍ନାଥ ଦର୍ଶନ ବି କରିଛୁ, କିନ୍ତୁ ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଖାଇ ପାରିଲିନି, ମୋବାଇଲ ସେଠି ଏଲାଓ ହିଁ ନାହିଁ। ଚାଲନ୍ତୁ ଲାଷ୍ଟରେ ମୁଁ ଆପଣମାନଙ୍କୁ ଫୁଲ ଗାର୍ଡ଼େନ୍ ହିଁ ଦେଖାଇ ଦେଉଛି। ମୋ ମାମୁଁ ଘରେ ଏମିତି ଫୁଲ ବଗିଚା କରିଛନ୍ତି, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଶା କରୁଛି। ଫୁଲ ଆହୁରି ବହୁତ କିଛି ଲଗେଇଛନ୍ତି, ମୁଁ ଆପଣମାନଙ୍କ ସହ ସବୁ କିଛି ସେୟାର କରିପାରୁନି କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ଦେଖନ୍ତୁ ଏଇ ଲାଷ୍ଟ ଫୁଲର ନାଁଟି କ'ଣ କମେଣ୍ଟ ମାଧ୍ୟମରେ ନିହାତି କହିବେ, ଜାଣିଥିବେ ଯଦି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ରହିଲି, ନିହାତି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।